ସ୍ୱର୍ଗଦ୍ୱାରରୁ ଉଠିଲା ଶବଦାହ କଟକଣା। ଏଣିକି ପୁରୀ ବାହାର ଜିଲ୍ଲାର ଲୋକ ବି ସ୍ୱର୍ଗଦ୍ୱାରରେ ନିଜ ପରିଜନଙ୍କ ଶବ ସତ୍କାର କରିପାରିବେ। ଆସନ୍ତା 16 ତାରିଖରୁ ବାହାର ଜିଲ୍ଲାବାସୀଙ୍କ ପାଇଁ ଉନ୍ମୁକ୍ତ ହେବ ପୁରୀ ସ୍ୱର୍ଗଦ୍ୱାର। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। କୋଭିଡ୍ ପାଇଁ ସବୁ ଜିଲ୍ଲା ପାଇଁ କଟକଣା ଜାରି ହୋଇଥିଲା। ଏବେ ସେ କଟକଣା ହଟିଥିବା ବେଳେ ମୃତକଙ୍କ କୋଭିଡ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ସ୍ୱର୍ଗଦ୍ୱାରରେ ମୃତଦେହ ସହ 10 ଜଣଙ୍କ ପ୍ରବେଶକୁ ମିଳିଛି ଅନୁମତି। ଏହା ବାଦ ଶନିବାର ରବିବାର ସଟ୍ଡାଉନ୍ରେ ମଧ୍ୟ ସ୍ୱର୍ଗଦ୍ୱାର ଖୋଲା ରହିବ। ଏହି ସମୟରେ ମଧ୍ୟ ବାହାର ଜିଲ୍ଲାବାସୀ ଶବ ସତ୍କାର କରିପାରିବେ। ଦୀର୍ଘ ଦିନ ପରେ କରୋନା ଗ୍ରାଫ୍ ତଳମୁହାଁ ଥିବାରୁ ପୁରୀ ବାହାର ଜିଲ୍ଲାବାସୀଙ୍କୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବାକୁ ଅନୁମତି ଦିଆଯାଇଛି। ଏପ୍ରିଲ ମାସରୁ ପୁରୀ ସ୍ୱର୍ଗଦ୍ୱାରରେ କରୋନା କାରଣରୁ ଶବଦାହ ଉପରେ କଟକଣା ଲାଗୁ କରାଯାଇଥିଲା। ଦିନକୁ ଦିନ ରାଜ୍ୟରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପୁରୀ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିଲା। ପୁରୀକୁ ଅଧିକରୁ ଅଧିକ ଶବ ସଂସ୍କାର ପାଇଁ ବିଭିନ୍ନ ଜିଲ୍ଲାରୁ ଲୋକେ ଆସୁଛନ୍ତି। ତେଣୁ କୋଭିଡ୍ ବ୍ୟାପିବାର ଆଶଙ୍କା ଦେଖି ପୁରୀ ପ୍ରଶାସନ ଏହି ନିଷ୍ପତ୍ତି ନେଇଥିଲେ।